जय मा मंगला जगज्जननी मा मंगला जगतर कल्याण करंतु। नमस्कार दर्शक बंधु, मु ज्योतिर्विद प्रमोद सतपथी जंत्र ज्योतिष कार्यक्रम को आपण मानको स्वागत करूची। दर्शक बंधु, 2021 मसीहा इंग्राजी नववर्ष केमिति कटिबो, बारोटी राशि व्यक्ति मानक कौन रही ग्रह मानक फलाफल केमिति करिबे, अशुभ ग्रह मानक प्रतिकार आसंतु जानिबा। दर्शक बंधु, वर्ष आरंभ रे धनु रे रवि बुध, कर्कट रे चंद्र, मेष रे मंगल, मकर रे गुरु शनि, बिछा रे शुक्र केतु, वृष रे राहु थिबार समय रे वर्ष चक्र आरंभ होउछि। गुरु 2021 मसीहा एप्रिल मास 6 तारीख रे कुंभ राशि को गमन करिवे, सेप्टेम्बर मास 14 तारीख रे मकर राशि को बक्री हेबे, नवंबर मास 21 तारीख रे पुनरा कुंभ राशि को गमन करे, 2022 मसीहा एप्रिल मास 13 तारीख पर्यंत कुंभ राशि रे रहिबे। 2021 मसीहा रे शनि मकर राशि रे, राहु वृष राशि रे एवं केतु बिछा राशि रे अवस्थान करिवे। शनि राहु केतुंकर आउ 21 मसीहा रे चलन नाही, सेही दृष्टिरु 12टी राशि रो व्यक्ति माने की प्रकार फल भोग करिवे आसंतु जानिबा। प्रथमे मेष राशि, 2021 मसीहा इंग्राजी नववर्ष आरंभ रे मेष राशि जात महिला और पुरुष मानकर रवि बुध नवम भाव रे, मंगल जन्म राशि रे, गुरु शनि दशम भाव रे, शुक्र केतु अष्टम भाव रे, राहु द्वितीय भाव रे अवस्थान करचुंत, जहा फल रे रवि शुक्र शनि शुभ फल प्रदान करिवे। अन्य ग्रह माने अशुभ फल प्रदान करुथिबारु प्रतिकार करिबा द्वारा केते कांशरे शुभ फल निश्चय पाई परिबे। विशेषत महादशा अंतर्दशा जदि शुभ थाए ताहले गोचर ग्रह मानकर कुप्रभाव सेतेटा पड़े नाही। रवि बुध भाग्य भावरे थाई वर्ष आरंभ हेउथिबारु रवि बुधंक मिश्रण रे बुधादित्य योग सृष्टि हेउछि, जहा फल रे ख्याति मिलिबा सह कैरियर रे विशेष लाभदायक हब। आपणकर सम्मान पद पदवी रे मध्य वृद्धि हब, नूतन गृह जान वाहन किंबा बड़ संपत्ति किणिबार संभावना मध्य अछि। धार्मिक कार्य रे सफलता पाइबा सह अन्यर दुख दुर्दशा दूर करिबाकु प्रयासरत हेबे। जीवन साथींकर संपूर्ण समर्थन पाइबे, मित्रंक साहाज्य रे बंद थिबा कार्य चालू करिबाकु इच्छा प्रकाश करि पारंती बा सक्षम हे पारिबे। धर्म अनुष्ठान यज्ञानुष्ठान पंचायत क्षेत्र रे उत्साहित हेबे। कर्म भाव रो स्वामी शनि गुरु युक्त होई कर्म भाव रे थिबारु बृहस्पति व शनि युक्त हेतु नीच भंग राजयोग सृष्टि होउछि, जहा फल रे छोट सफलता सहित बड़ सफलता आड़कु मध्यम गति करि पारिबे। विदेश रे पढ़िबा को इच्छा करुथिबा जातको को सफलता मिलिबो, अंतरराष्ट्रीय स्तर रे ख्याति अर्जन करि पारिबे। व्यवसाय कर्म पई विदेश यात्रा रे विशेष लाभवान हेबे। कर्म क्षेत्र रे उच्चाधिकारी वरिष्ठ व्यक्ति सह सुसंपर्क फल रे कर्मोन्नति हवा सह भाग्योन्नति जस मान प्रतिष्ठा लाभ रो योग मध्यम अछि। भविष्यत पई योजना बा स्वप्न देखिबार क्षमता वृद्धि पाइबो, नूतन योजना आरंभ करी सफलता हासिल करिवारे सहकर्मी मानकर मध्य सहाय्य मिलिबो। व्यवसाय क्षेत्र को सुसज्जित करी प्रचुर लाभवान होबा सह नूतन व्यवसाय योजनार शिलान्यास कले ता दीर्घस्थायी हबो। नुआ नुआ व्यवसायिक संपर्क स्थापन होबा सह भागीदार व्यवसाय पई सहाय्य सहयोग अचानक मिलिबो। संतान कारक ग्रह बृहस्पति एप्रिल मास 6 तारीख रे कुंभ राशि को गमन करिबा फल रे एकादश भाव रे रहिबा जोगे समस्त क्षेत्र रे शुभ फल पाइबा सह संतान सुख किंबा संतान पक्षरु किछि सुख पाई परिबे। राहु धन भाव रे केतु अष्टम भाव रे थिबारु कार्य स्वास्थ्य मानसिक चाप वृद्धि पाइबा सह आर्थिक क्षेत्र रे नकारात्मक भाव सृष्टि करि पारंति। शत्रु मानक संख्या वृद्धि पाइले मध्यम किछि क्षति करि पारिबे नाही, कारण शत्रु मानक द्वारा चिंता रे पड़िले मध्यम शनि को प्रभाव हेतु शत्रु मानक जवाब दे पारिबे। स्वराशि रे मंगल सामान्य कष्ट दे पारंती,
ପ୍ରତିସ୍ପର୍ଦ୍ଧାକୁ ବୃଦ୍ଧି କରୁଛନ୍ତି, କିନ୍ତୁ ନିଜ ରାଶି ଯୋଗେ ଏହି ପ୍ରତିସ୍ପର୍ଦ୍ଧାରେ ଲାଭ କରିପାରିବେ। ବାପା ମା ବରିଷ୍ଠ ଅଧିକାରୀଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ମଧ୍ୟ ସୃଷ୍ଟି ହୋଇପାରେ। ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କ ସହିତ ଭଲ ସମ୍ପର୍କ ରହିବା ଉଚିତ। ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କରି ଚାଲିଲେ କୌଣସି ବିପଦ ପାଖ ମାରିବନି। ତେବେ ପ୍ରତିକାର ସ୍ୱରୂପ ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ବଗଳାମୁଖୀ ଯନ୍ତ୍ର ପୂଜା କରିବା ସହ ଏହି ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ତିନି ମାଳା ଜପ କରନ୍ତୁ। ଓମ୍ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ତିନି ମାଳା ଜପ କରନ୍ତୁ। ପ୍ରତିଦିନ ବରଗଛରେ ଜଳ ଦିଅନ୍ତୁ। ଯେକୌଣସି ମନ୍ଦିରରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଗ ଡାଲି କିଛି ଦାନ କରିଦିଅନ୍ତୁ। ପ୍ରତ୍ୟେକ ମାସର ଯେକୌଣସି ମଙ୍ଗଳବାରରେ ଅସହାୟମାନଙ୍କୁ କଦଳୀ ଦାନ କରନ୍ତୁ। ଦେଖିବେ ବର୍ଷଟି ବହୁତ ଭଲରେ ଭଲରେ ପଠାଇ ଦେଇପାରିବେ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି ଜାତ ମହିଳା ପୁରୁଷମାନଙ୍କର 2021 ମସିହା ଇଂରାଜୀ ନବବର୍ଷ ଆରମ୍ଭରେ କେମିତି କଟୁଛି ବା ଗ୍ରହମାନେ କେମିତି ରହିଛନ୍ତି, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର। ବୃଷ ରାଶି ଜାତ ମହିଳା ପୁରୁଷମାନଙ୍କର ରବି ବୁଧ ଅଷ୍ଟମ ଭାବରେ, ମଙ୍ଗଳ ଦ୍ୱାଦଶ ଭାବରେ, ଗୁରୁ ଶନି ନବମ ଭାବରେ, ଶୁକ୍ର କେତୁ ସପ୍ତମ ଭାବରେ ଓ ରାହୁ ସ୍ୱରାଶିରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ଗୁରୁ ଶୁଭଫଳ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରୁଥିବାରୁ ପ୍ରତିକାର କରିବା ଦ୍ୱାରା କେତେକାଂଶରେ ଶୁଭଫଳ ପାଇପାରିବେ। ବିଶେଷତଃ ମହାଦଶା ଅନ୍ତର୍ଦ୍ଦଶା ଯଦି ଶୁଭ ଥାଏ ତାହେଲେ ଗୋଚର ଗ୍ରହମାନଙ୍କର ସେମିତି କିଛି କୁପ୍ରଭାବ ସେତେଟା ପଡ଼େ ନାହିଁ। ବୃହସ୍ପତି ମକର ରାଶିରେ ଭାଗ୍ୟ ଭାବରେ ନୀଚରେ ଥାଇ ଶନି ମଧ୍ୟ ସେହି ସ୍ଥାନରେ ଥିବାରୁ ଏକ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରୁଛନ୍ତି, ଯାହାଫଳରେ ଭାଗ୍ୟରେ ପରିବର୍ତ୍ତନ ହେବା ସହ ଅଟକିଥିବା ଧନ ପ୍ରାପ୍ତି ହୋଇଯିବ। ନିଜର ସମ୍ପର୍କୀୟଙ୍କଠାରୁ ଭଲ ସୁଖ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତି ମଧ୍ୟ ପାଇପାରିବେ, ସବୁ କ୍ଷେତ୍ରରେ ଲାଭ ମିଳିବ। ପିଲାମାନଙ୍କର ମଧ୍ୟ ଶୁଭ ହେବ, ମାତୃ ସୁଖ, ସମ୍ପତ୍ତି ସୁଖ, ଯାନବାହନ ସୁଖ ମଧ୍ୟ ପାଇପାରିବେ। ବିଦେଶ ଯାତ୍ରା କରିପାରିବେ, କାର୍ଯ୍ୟରେ ମଧ୍ୟ ବୃଦ୍ଧି ହେବ। ପରିବାର ସଦସ୍ୟଙ୍କ ସହିତ କୌଣସି ଧାର୍ମିକ ସ୍ଥାନ ବା ଆଧ୍ୟାତ୍ମିକ ସ୍ଥାନ ପରିଦର୍ଶନ କରିପାରନ୍ତି। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ଶକ୍ତି ବୃଦ୍ଧି ହେବ, କଳ୍ପନା ଶକ୍ତି ମଧ୍ୟ ଆଶ୍ଚର୍ଯ୍ୟଜନକ ହୋଇପାରେ। ଅନେକ ପ୍ରକାର ଯୋଜନା କରିବେ, ଦୀର୍ଘଦିନ ଧରି ଯେଉଁ ଯୋଜନା ମନରେ ଥିଲା ତାହା ପୂରଣ କରିପାରିବେ। ଇଲେକ୍ଟ୍ରୋନିକ୍ସ ମିଡିଆ ବା ପ୍ରିଣ୍ଟ ମିଡିଆ ଦ୍ୱାରା ଲୋକ ସମ୍ପର୍କ ବୃଦ୍ଧି ହେବ। ଶତ୍ରୁମାନଙ୍କଠାରୁ ସତର୍କ ରହିବା ଉଚିତ। ନିଜର ମନରେ ଯୋଜନା ବିଷୟରେ କାହା ସହିତ ଆଲୋଚନା ନ କରିବା ଉଚିତ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ସହିତ ପଢ଼ାପଢ଼ିରେ ମନୋଯୋଗ ଦେବେ। ଶିକ୍ଷା କ୍ଷେତ୍ରରେ ମାନସିକ ଏକାଗ୍ରତା ବଜାୟ ରହିବା ଯୋଗେ ଆନନ୍ଦିତ ହେବେ। ରାଜନୀତି କ୍ଷେତ୍ରରେ ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଯଶ ମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ପରିଷ୍କାର କରିବେ। କେତୁଙ୍କ ଯୋଗେ ହଠାତ୍ ଧନପ୍ରାପ୍ତି ହୋଇପାରେ, ଗୁପ୍ତ ଧନ ବା ପୈତୃକ ସମ୍ପତ୍ତି ମିଳିଯାଇପାରେ। ସମାଜ ସେବା କାର୍ଯ୍ୟରେ ଯୋଗ ଦେଇ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ଅତିଶୀଘ୍ର କୌଣସି ପଦକ୍ଷେପ ଗ୍ରହଣ କରନ୍ତୁ ନାହିଁ। ରାହୁ ଜନ୍ମ ରାଶିରେ ଥିବାରୁ ନକାରାତ୍ମକ ପ୍ରଭାବ ସୃଷ୍ଟି ହୋଇପାରେ, ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ବର୍ଷ ଶେଷକୁ ମିଶ୍ରିତ ଫଳ ଲାଭ ହେବ। ଶନି ନବମ ଭାବରେ ଥିବାରୁ ଆପଣ ସମ୍ମାନ ପ୍ରତିଷ୍ଠା ହରାଇପାରନ୍ତି, କର୍ମକ୍ଷେତ୍ରରେ ମଧ୍ୟ ହାନି ହୋଇପାରେ। ସରକାରୀ କର୍ମଚାରୀମାନେ ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ କଠିନ ପରିଶ୍ରମ ହେତୁ ଶାରୀରିକ ମାନସିକ କଷ୍ଟ ଭୋଗ କରିପାରନ୍ତି। ଜାଗା ଜମିବାଡ଼ି ନେଇ କେତେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଏହାକୁ ମୁକାବିଲା କରିବାର ସାହସ ମଧ୍ୟ ପାଇବେ। ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କରି ଚାଲିଥିଲେ କୌଣସି ବିପଦ ପାଖ ମାଡ଼ିବ ନାହିଁ। ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ସର୍ବକଷ୍ଟ ନିବାରଣ ମହାଯନ୍ତ୍ର ପୂଜା କରିବା ସହ ଏହି ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ଏକ ମାଳା ଜପ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଏକ ମାଳା ଜପ କରନ୍ତୁ। ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା ସହ କୁକୁରମାନଙ୍କୁ ମଧ୍ୟ ବୁଲା କୁକୁରମାନଙ୍କୁ କିଛି କିଛି ଖାଇବାକୁ ଦେଇ ଚାଲନ୍ତୁ। ଦେଖିବେ ବର୍ଷଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି
2021 ମସିହା ଇଂରାଜୀ ନବବର୍ଷ ଆରମ୍ଭରେ ମିଥୁନ ରାଶି ଜାତ ମହିଳା ଓ ପୁରୁଷମାନଙ୍କର ରବି ବୁଧ ସପ୍ତମ ଭାବରେ, ମଙ୍ଗଳ ଏକାଦଶ ଭାବରେ, ଗୁରୁ ଶନି ଅଷ୍ଟମ ଭାବରେ, ଶୁକ୍ର କେତୁ ଷଷ୍ଠ ଭାବରେ, ରାହୁ ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ମଙ୍ଗଳ ଆଉ କେତୁ ଶୁଭଫଳ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରୁଥିବାରୁ ପ୍ରତିକାର କରିବା ଦ୍ୱାରା କେତେକାଂଶରେ ମଧ୍ୟ ଶୁଭଫଳ ପାଇପାରିବେ। ବିଶେଷତଃ ମହାଦଶା ଅନ୍ତର୍ଦ୍ଦଶା ଯଦି ଭଲ ଚାଲିଥାଏ ତାହେଲେ ଗୋଚର ଗ୍ରହମାନଙ୍କର ପ୍ରଭାବ ଏତେଟା ପଡ଼େ ନାହିଁ। ଯଥାବିଧି ପ୍ରତିକାର କରି ଚାଲିଲେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ମଙ୍ଗଳ କେତୁ ଏକ ନୂତନ ଶକ୍ତି ପ୍ରବାହିତ କରିବେ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଆପଣଙ୍କର ଯେତେକ ମନ୍ଦଗୁଣଗୁଡ଼ିକ ସାମ୍ନାକୁ ଆସିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ଯୋଜନା ମନରେ ଆସିବ। ବିଦେଶରେ ଶିକ୍ଷା ଲାଭ କରିବାକୁ ଚାହୁଁଥିଲେ ଶିକ୍ଷା ଲାଭ କରିପାରିବେ, କାରଣ କେତୁ ଯାହାକି ବିଦେଶ ଯିବାକୁ ପ୍ରେରିତ କରିବେ। ଯୁକ୍ତିତର୍କରେ ଦକ୍ଷତା ସହ ବ୍ୟବହାରିକ ବିଜ୍ଞାନ ଦର୍ଶନର ଗଭୀରତା ଭିତରକୁ ଟାଣି ହୋଇଯାଇପାରନ୍ତି। ବିଦ୍ୟୁତ୍ ବିଭାଗ, ପ୍ରଶାସନ ବିଭାଗ, ଜ୍ୟୋତିଷ, ବିଚାର ବିଭାଗ, ଡାକ ତାର ବିଭାଗ, ବୈଜ୍ଞାନିକ, ନୃତ୍ୟ ସଙ୍ଗୀତ ବିଭାଗ, ଆୟୁର୍ବେଦ ବିଭାଗ, ଜଳଦାୟ ବିଭାଗ, ସମାଜ ସୁଧାରକ ଶିକ୍ଷା ବିଭାଗ, ସମାଚାର ପତ୍ର ବିଭାଗରେ କର୍ମରତ ଥିଲେ ବା ଏହି ବ୍ୟବସାୟ ଯଦି କରୁଥାନ୍ତି ତାହେଲେ ବିଶେଷ ଲାଭବାନ ହେବେ। ରବି ବୁଧ ସପ୍ତମ ସ୍ଥାନରେ ଥିବାରୁ ଆପଣଙ୍କର ବୈବାହିକ ଜୀବନରେ ତିକ୍ତତା ସୃଷ୍ଟି କରିପାରନ୍ତି, ତେଣୁ ଜୀବନସାଥୀଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ସମ୍ପର୍କକୁ ବଜାୟ ରଖନ୍ତୁ। ପ୍ରେମିକ ପ୍ରେମିକାଙ୍କର ନୂତନ ସମ୍ପର୍କରେ ମଧ୍ୟ ବାଧା ଦେଖାଦେଇପାରେ। ବ୍ୟୟଭାବରେ ରାହୁ ରହିବେ, ଯାହାଫଳରେ ରୋଗ ଋଣ ଶତ୍ରୁ ସୃଷ୍ଟି କରେଇବେ। ପ୍ରତିଯୋଗିତାରେ ମଧ୍ୟ ଅସଫଳ ହେବାର ବାଟ ଦେଖାଦେବ। ଖର୍ଚ୍ଚରେ ବୃଦ୍ଧି ହୋଇପାରେ, ଋଣ ମଧ୍ୟ କରିବାକୁ ପଡ଼ିପାରେ। ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଧନହାନି, ପରିବାରରେ କଳହ ସୃଷ୍ଟି ହୋଇପାରେ। ଅର୍ଥ ଦେବାନେବା କାର୍ଯ୍ୟ କରନ୍ତୁ ନାହିଁ, ନଚେତ ଅର୍ଥ ଫେରିପାଇବେ ନାହିଁ। ଅଧା ଅଧୁରା ଥିବା କାର୍ଯ୍ୟ ପୂରଣ କରିବା ପାଇଁ ବିଳମ୍ବ ହୋଇପାରେ, ଯାହାକି ଆପଣ ସ୍ୱପ୍ନକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଏପ୍ରିଲ ମାସ 6 ତାରିଖରେ ବୃହସ୍ପତି ଭାଗ୍ୟ ଭାବକୁ ଆସିବା ପରେ ଶୁଭ ପ୍ରଭାବ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବା ସହ ପରିବାରରେ ଶ୍ରଦ୍ଧା, ବିଶ୍ୱାସ, ଶାନ୍ତିର ବାତାବରଣ ଜାରି ରହିବ, ଯାହାଫଳରେ ଭବିଷ୍ୟତ ଯୋଜନା ପାଇଁ ବ୍ୟସ୍ତ ରହିପାରନ୍ତି। ତେଣୁ ପ୍ରତିଷ୍ଠା, ମାନ ସମ୍ମାନରେ ବୃଦ୍ଧି ହେବ, ରୋଗ ମଧ୍ୟ ଦୂରେଇ ଯିବ, କର୍ମକ୍ଷେତ୍ରରେ ମଧ୍ୟ ଶୁଭ ପରିଣାମ ମିଳିବ, ପ୍ରତିସ୍ପର୍ଦ୍ଧାରେ ସଫଳତା ମିଳିବ, ଶ୍ୱଶୁର ଘର ପକ୍ଷରୁ ଆଶାତୀତ ସହଯୋଗ ମିଳି ଧନ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ପୈତୃକ ସମ୍ପତ୍ତିର ସମସ୍ୟା ସମାଧାନ ହୋଇଯିବ। ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କରି ଚାଲିଥିଲେ କୌଣସି ବିପଦ ପାଖ ମାଡ଼ିବ ନାହିଁ। ତେବେ ପ୍ରତିକାର ସ୍ୱରୂପ ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ନବଗ୍ରହ ମହାଯନ୍ତ୍ର ପୂଜା କରିବା ସହ ଏହି ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ଚାରିମାଳା ଜପ କରନ୍ତୁ। ଓଂ ବ୍ରାଂ ବ୍ରିଂ ବ୍ରଂ ସହ ବୁଧାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଚାରିମାଳା ଜପ କରନ୍ତୁ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପ୍ରଥମ ମାସର ଯେକୌଣସି ଗୁରୁବାର ଦିନ ଯେକୌଣସି ମନ୍ଦିରରେ ସୁନା, ଯଦି ପାରିବେ କଂସା ପାତ୍ର, ଚଣା ଡାଲି, ଘିଅ, ହଳଦିଆ ବସ୍ତ୍ର, ହଳଦିଆ ଫୁଲ, ହଳଦିଆ ବହି, ହଳଦିଆ ଫଳ ଆଦି ଦାନ କରି କିଛି ଦକ୍ଷିଣା ଦେଇ ଦିଅନ୍ତୁ। ବର୍ଷଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ବା ମହିଳା ଓ ପୁରୁଷମାନଙ୍କର 2021 ମସିହା ଇଂରାଜୀ ନବବର୍ଷ ଆରମ୍ଭରେ କେମିତି କଟିବ ଏ ବର୍ଷଟି। 2021 ମସିହା ଇଂରାଜୀ ନବବର୍ଷ ଆରମ୍ଭରେ କର୍କଟ ରାଶି ଜାତ ମହିଳା ପୁରୁଷମାନଙ୍କର ରବି ବୁଧ ଷଷ୍ଠ ଭାବରେ, ମଙ୍ଗଳ ଦଶମ ଭାବରେ, ଗୁରୁ ଶନି ସପ୍ତମ ଭାବରେ, ଶୁକ୍ର କେତୁ ପଞ୍ଚମ ଭାବରେ, ରାହୁ ଏକାଦଶ ଭାବରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ରାହୁ ଶୁଭଫଳ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରୁଥିବାରୁ ପ୍ରତିକାର କରିବା ଦ୍ୱାରା କେତେକାଂଶରେ ଶୁଭଫଳ ମଧ୍ୟ ପାଇପାରିବେ। ବିଶେଷତଃ ମହାଦଶା ଅନ୍ତର୍ଦ୍ଦଶା ଯଦି ଶୁଭ ଚାଲିଥାଏ ତାହେଲେ ଏହି ଗ୍ରହମାନଙ୍କର ଯଦି ଦଶା ଅନ୍ତର୍ଦ୍ଦଶା ଚାଲିଥାଏ ଶୁଭ ଗ୍ରହମାନଙ୍କର ତାହେଲେ ଅନେକାଂଶରେ ଶୁଭ ଫଳ ପାଇବେ, ଅଶୁଭକୁ ମଧ୍ୟ ଦୂରେଇ ଦେଇପାରିବେ। ଦୀର୍ଘ ଦିନ ପରେ ଆପଣଙ୍କ ଜୀବନରେ ଅଧିକ ସୁଖ ଓ ସମୃଦ୍ଧିର ସମୟ ଉପସ୍ଥିତ ହୋଇଛି। ଆକସ୍ମିକ ଧନପ୍ରାପ୍ତି ହେବ। ବ୍ୟାଙ୍କ, ବୀମା, ନିବେଶ ପରି ଆର୍ଥିକ ଗତିବିଧିରେ ମଧ୍ୟ ବ୍ୟସ୍ତ ରହିବେ। ଗୃହ ନିର୍ମାଣ, ଜମିଜମା କ୍ରୟ ବିକ୍ରୟ, ସେୟାର ବଜାର, ଜୁଆ, ଲଟେରୀ
କ୍ଷେତ୍ରରେ ଯଦି ମଧ୍ୟସ୍ଥତା କରୁଥାନ୍ତି, ଯେଉଁ ବ୍ୟକ୍ତିମାନେ ଜଗି ରଖି ଯଦି ଚଳନ୍ତି, ତାହେଲେ ଆଶାତୀତ ଲାଭ ପାଇବେ। ଯେକୌଣସି କାର୍ଯ୍ୟ ହାତକୁ ନେଲେ ଶେଷ କରିବା ପରେ ଆଶ୍ୱସ୍ତି ହେବେ। ଇଲେକ୍ଟ୍ରୋନିକ ଉପକରଣ, ଉଚ୍ଚସ୍ତରୀୟ ବାହନ କ୍ରୟ କରିପାରନ୍ତି। ରେଶମୀ ବସ୍ତ୍ର, ଅଗରବତୀ, ଇଟା, କ୍ଷୀର, ଦହି, ଘିଅ, ସୁନା ଚାନ୍ଦି ବ୍ୟବସାୟରେ ଅତ୍ୟଧିକ ଲାଭ ପାଇବେ। ରେଶମୀ ବସ୍ତ୍ର, ଅଗରବତୀ, ଇଟା, କ୍ଷୀର, ଦହି, ଘିଅ, ସୁନା ଚାନ୍ଦି ବ୍ୟବସାୟରେ ଅତ୍ୟଧିକ ଲାଭ ପାଇବେ। ଯଦି ଚଳଚ୍ଚିତ୍ର, ବାଦ୍ୟଯନ୍ତ୍ର କିମ୍ବା ଔଷଧ, ଶାଢ଼ୀ, ଷ୍ଟେସନାରୀ, ମହିଳାମାନଙ୍କର ଶୌଖିନ ଦ୍ରବ୍ୟାଦି ବ୍ୟବସାୟ କରୁଥାନ୍ତି, ତାହେଲେ ମଧ୍ୟ ପ୍ରଚୁର ଲାଭ କରିପାରିବେ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଶତ୍ରୁହାନି, ଉଚ୍ଚ ଆଶା ସଫଳ ହେବ। ଉଚ୍ଚ ପ୍ରଶଂସା ଲାଭ କରିବେ। ଉଚ୍ଚ ଶିକ୍ଷା ଲାଭ କରିଥିଲେ ସମସ୍ତ ପ୍ରକାର ପ୍ରତିଯୋଗିତା ପରୀକ୍ଷାରେ ମଧ୍ୟ ସଫଳ ହେବେ। ନ୍ୟାୟାଧୀଶ, ପ୍ରଶାସନିକ ସେବା ଅଧିକାରୀ, ଓକିଲ, ଜେଲର ଶିକ୍ଷକ, ପ୍ରଶିକ୍ଷକ, ଅଭିନେତା, ଡାକ୍ତର ଯଦି ହେଇଥାନ୍ତି, ତାହେଲେ ଏହି ସମ୍ବନ୍ଧୀୟ ଦ୍ରବ୍ୟ ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ମଧ୍ୟ ଆଶାତୀତ ଲାଭ ପାଇବେ। ଅନ୍ୟମାନଙ୍କ କାନ୍ଧରେ ବନ୍ଧୁକ ରଖି ଖେଳ ଖେଳିବେ। ସବୁଯାକ ଅପଯଶକୁ ଦୂରକୁ ଠେଲିଦେଇ କେବଳ ଯଶତକ ହିଁ ଗ୍ରହଣ କରିବେ। ଶିକ୍ଷା କ୍ଷେତ୍ରରେ ତେଜସ୍ୱୀ, ବ୍ୟବହାର କୁଶଳ, ଅନୁଶାସନ ପ୍ରିୟ, ଗୁଣୀ, ଜ୍ଞାନୀ, ଯୋଗ୍ୟ, ଆଜ୍ଞାପାଳକ, ସୌଭାଗ୍ୟଶାଳୀ ହେବେ। ରାଜନୈତିକ କ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। ମିତ୍ରଙ୍କଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ ମାନସିକ ଶାନ୍ତି ଅନୁଭବ କରିବେ। ଉଚ୍ଚ କର୍ମକର୍ତ୍ତାଙ୍କ ସୁଦୃଷ୍ଟି ପ୍ରାପ୍ତି ହେବା ଫଳରେ ଶତ୍ରୁମାନଙ୍କୁ ମୁକାବିଲା କରିପାରିବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ବାଦବିବାଦ, ମାଲି ମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା, ପ୍ରତିଯୋଗିତା ପରୀକ୍ଷା କିମ୍ବା ସାକ୍ଷାତକାରରେ ମଧ୍ୟ କୃତକାର୍ଯ୍ୟ ହେବେ। ଜନ୍ମସ୍ଥାନ, ଜନ୍ମସ୍ଥାନଠାରୁ ଦୂରରେ ଉଭୟ ପରିସ୍ଥିତିରେ ମଧ୍ୟ ବହୁତ ଭଲ ଲାଭ କରିପାରିବେ। ପୂର୍ବରୁ କରିଥିବା ଯୋଜନାକୁ ପୂରଣ କରିବାକୁ ସୁଯୋଗ ପାଇବେ। ରାହୁ ଉଚ୍ଚରେ ଥିବାରୁ ଗୃହକୁ ବିସ୍ତାର କରିପାରିବେ। ପୁନର୍ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ନୂତନ ଯାନ ପ୍ରାପ୍ତି ହୋଇପାରେ। କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେଣୁ ଶନିଙ୍କ ପୂଜା କରିବା ଉଚିତ। ହନୁମାନଙ୍କୁ ପୂଜା କଲେ ବହୁତ ଲାଭଦାୟକ ହେବ। ମଧ୍ୟମ ଆଙ୍ଗୁଠିରେ ଘୋଡ଼ା ନାଲର ତିଆରି ମୁଦି ପିନ୍ଧନ୍ତୁ। ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କରି ଚାଲିଥିଲେ କୌଣସି ବିପଦ ପାଖ ମାଡ଼ିବ ନାହିଁ। ତେବେ ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ନବଗ୍ରହ ମହାଯନ୍ତ୍ର ପୂଜା କରିବା ସହ ଏହି ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ଏକ ମାଳା ଜପ କରନ୍ତୁ। ଓଂ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଚନ୍ଦ୍ରମାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଏକ ମାଳା ଜପ କରନ୍ତୁ। ମାସକୁ ଥରେ ସୋମବାର ଦିନ ଅରୁଆ ଚାଉଳ, କିଛି ଧଳା ଚନ୍ଦନ, ଧଳା ଫୁଲ, ଚିନି ଆଉ ଦହି ମନ୍ଦିରରେ ଦାନ କରି ଦକ୍ଷିଣା ଦିଅନ୍ତୁ। ପ୍ରଥମ ମାସରେ ଲୁହା, ବିରି ଡାଲି, କୋଳଥ ଡାଲି, ରାଶି ତେଲ, କଳା ବସ୍ତ୍ର, କଳା ଫୁଲ, ମଇଁଷି କ୍ଷୀର ଶନିବାର ଦିନ ଅସହାୟଙ୍କୁ ଦାନ କରିଦିଅନ୍ତୁ। ଦେଖିବେ ଏ ବର୍ଷଟି ବହୁତ ଭଲରେ କଟେଇ ଦେଇପାରିବେ।